ତା ମାନେ ସେ ଝିଅକୁ ତୁ ଭଲ ପାଉଛୁ, ତା ବାପା ଭୟରେ ସେଠୁ ପଳେଇ ଆସିଲୁ। ତୁ ଯାହା ଭାବୁଛୁ ଭାବ, କିନ୍ତୁ ଗୋଟେ କଥା ମନେ ରଖ, ଆମେ ହଉଛୁ ଅଟୋ ଡ୍ରାଇଭର, ଅଟୋ ଚଲଉଛୁ, ଉଡା ଜାହାଜରେ ଉଡିବା ସ୍ୱପ୍ନ ଦେଖିବା ଉଚିତ ନୁହେଁ। ଯଦି ଏ ଚାନ୍ସ ରଜନୀକାନ୍ତଙ୍କୁ ମିଳିଥାନ୍ତା ନା, କାଲି ରଜନୀକାନ୍ତ ସେ ଝିଅକୁ ବାଇକା ଚତୁର୍ଥୀ ରାତି କରିକି ଛୁଆଙ୍କ ନା ଭେଙ୍କଟେଶ ଚିରଞ୍ଜୀବୀ ଆଉ ତମର ସୂର୍ଯ୍ୟ ସମସ୍ତଙ୍କ ନାଁ ଦେଇ ସାରିଦଣିଆ। ସବୁ କଥାରେ ତୋ ଥଟା ନାହିଁ। ଆରେ ଏପର୍ଯ୍ୟନ୍ତ ଅଟୋ ବାହାରେନି, ଗୋଟେ ଦିନର ଲସ୍ ମାନେ ମତେ ତିନି ଦିନ ନାଇଟ୍ ଡ୍ୟୁଟି କରିବାକୁ ପଡିବ, କିଛି ବୁଝୁଛୁ ତୁ? କଣ ଚାଲିଛି ଏଠି ପଚାରୁଛୁ? ପରା କଣ ଚାଲିଛି, ମତେ ଏଠି କାହିଁ ଆଣିଛ? ଆମେ ଆଣିଛୁ ତା ବାପା ନା କହି, ଆମେ ତମକୁ ଏଠିକି ଆଣିଛୁ। ମଜା କରୁଛୁ ମୋ ସାଙ୍ଗରେ? ये मजाक नहीं, हम सच बोले हैं। मजाक करने का काम तुम्हारा होगा, हमारा नहीं। तो मैंने बुझुल कहीं की मुंह हो छोटी ऑटो ड्राइवर टी है, वो प्रतिदिन रोजगार मिसेले भी मुताबिक गोटे लिपस्टिक टी आनी परबिनी। ता छोड़ा तांका घर चाकराणी को भलो पाया पई मु जोग्य। अरे तुम्हें बुझुल कहीं की भलो पाइबारे धनी गरीबर फरक न थाए। ए सब डायलॉग सिनेमा रे सुनिया पे भल लागे। हम सच बोल रहे हैं, बन्या तुमसे बहुत प्यार करती है। ତମାନେ ସବୁ ସ୍ୱପ୍ନ ଦୁନିଆରେ ବଞ୍ଚ, କେବଳ ସ୍ୱପ୍ନରେ ହିଁ ସେ ଆକାଶର ଚାନ୍ଦକୁ ଛୁଇଁ ହୁଏ, ବାସ୍ତବତାରେ ନୁହେଁ। ଆଉ ମୁଁ ହଉଛି ବାସ୍ତବତାରେ ବଞ୍ଚୁଥିବା ଗୋଟେ ମଣିଷ, ମୋ ପାଇଁ ଏମିତି ଅବାସ୍ତବ ସ୍ୱପ୍ନ ଦେଖିବା ମନା। ତମେ ଜାଣିଛ ସେ ତମ ପାଇଁ ଜୀବନ ବି ଦେଇପାରେ। ଠିକ୍ ଅଛି, ତାହେଲେ ତମେ ତମ ସାଙ୍ଗକୁ କୁହ, ସିଏ ତା ଲକ୍ଜୁରିୟସ୍ ଲାଇଫ୍, ଦାମୀ ବଙ୍ଗଲା, ଦାମୀ ଗାଡ଼ି, ଚାକର ବାକର ସବୁ ଛାଡ଼ି ମୋ ସାଙ୍ଗରେ, ମୋ ବସ୍ତିରେ, ମୋ ଘରେ ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ପାଇଁ ରହିବ। ଲାଇନ୍ରେ ଠିଆ ହେଇକି ମ୍ୟୁନିସିପାଲିଟି ଟ୍ୟାପ୍ରୁ ଗୋଟେ ବାଲ୍ଟି ପାଣି ଆଣିପାରିବ ସେ? କାଠ ଚୁଲିରେ ସେ ମୋ ପାଇଁ ରୋଷେଇ କରିପାରିବ? ଡାଇଲଗ୍ ମାରିବାକୁ ଯାଇ ସମସ୍ତେ ହଁ ମାରିପାରିବେ, କିନ୍ତୁ ସେଇଦିନ ପ୍ରକୃତ ପ୍ରୋବ୍ଲେମ୍ ଆରମ୍ଭ ହେବ, ଯେଉଁଦିନ ଏ ସେସବୁ କାମ ଆରମ୍ଭ କରିବ। ଦିନେ ଦୁଇ ଦିନ ସପ୍ତାହେ ସେ ମ୍ୟାନେଜ୍ କରିବ, ହେଲେ ସପ୍ତାହେ ପରେ ଖୋଜିଲା ବେଳକୁ ଆଉ ନଥିବ। ତାପରେ ମୋ ଅବସ୍ଥା କ'ଣ ହେବ ଜାଣିଛ? ହାତରେ ମଦ ବୋତଲ ଆଉ ଆଖିରେ ଲୁହ ଧରିକି ଦେବଦାସ ହେଇକି ରାସ୍ତାରେ ବୁଲୁଥିବ। ତମେ ଚାହୁଁଛ କି ମୋର ସେମିତି କିଛି ହଉ ବୋଲି? ଦେଖ ମୋର ବହୁତ କାମ ଅଛି, ମତେ ଯିବା ପାଇଁ ଦିଅ। ଓ ହ୍ୟାଲୋ, ମେରି ବାତ୍ ସୁନିକି କୋଶିଶ ତ କରୋ। କିଏ ତମେ? ତମକୁ ତ ମୁଁ ଭଲ ଭାବରେ ଚିହ୍ନିଛି, ପ୍ରେମ ହଉଛି ତମ ପାଇଁ ଗୋଟେ ଟାଇମ୍ ପାସ୍। କିନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଆମ ଗରିବମାନଙ୍କ ପାଇଁ ପ୍ରେମ ହଉଛି ଆମ ଜୀବନ, ଆମ ହୃଦୟ, ଆମ ସ୍ପନ୍ଦନ। ପ୍ରେମରେ ଆମେ ବଞ୍ଚୁ, ପ୍ରେମରେ ଆମେ ମରୁ, ପ୍ରେମ ପାଇଁ ଆମେ ଜୀବନ ଦେଇପାରୁ, ଆଉ ପ୍ରେମରେ ଆମେ ଜୀବନ ନେଇ ବି ପାରୁ। ଆସୁଛି। ମା ମା, ରାତିରେ କ'ଣ ଖାଇବେ? ବାପା କେଉଁଠି ଅଛନ୍ତି? ସାର୍ ତ ମିଟିଂରେ ଅଛନ୍ତି। ହଁ ହ୍ୟାଲୋ ବାପା। ବାପା ହଁ ହଁ, ମୋର ଟିକେ କଥା ଥିଲା ବାପା। ଡୋଣ୍ଟ ଡିଷ୍ଟର୍ବ ମି, ଦେଖନ୍ତୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବସିଛି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହେଁ ବାପା, ପ୍ଲିଜ୍ ବାପା, ଅଧଘଣ୍ଟା ଟାଇମ୍ ଦରକାର। 30 ମିନିଟ୍ସରେ ତ ମୋର 30 ଲକ୍ଷ ୱେଷ୍ଟ ହେଇଯାଇପାରେ। 30 ମିନିଟ୍ ନହେଲେ ଓନ୍ଲି 5 ମିନିଟ୍ସ ବାପା। ମନୋଜ ସାର୍, ଡୁ ୱାନ୍ ଥିଙ୍ଗ, ସକାଳ 10:00ରେ ବନ୍ୟ ସାଙ୍ଗରେ ଆପଏଣ୍ଟମେଣ୍ଟ ଫିକ୍ସ କର। ଓକେ ପ୍ଲିଜ୍ ବାପା, ବାପା ପ୍ଲିଜ୍, ଓନ୍ଲି 5 ମିନିଟ୍ସ ବାପା, ପ୍ଲିଜ୍। ବାପା ଆଜି କାହିଁକି ଇଚ୍ଛା ହେଉଛି ତମ ସାଙ୍ଗରେ ମିଶିକି ଲଞ୍ଚ କରିବା ପାଇଁ? ଏ ସିଲି ମ୍ୟାଟର ପାଇଁ ମୋ ପାଖରେ ବିଲକୁଲ ସମୟ ନାହିଁ। ଦାମୀ ବଙ୍ଗଲା, ଦାମୀ ଗାଡ଼ି, ଚାକର ବାକର ସବୁ ଛାଡ଼ି ମୋ ସାଙ୍ଗରେ, ମୋ ବସ୍ତିରେ, ମୋ ଘରେ ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ପାଇଁ ରହିବ। ଲାଇନ୍ରେ ଠିଆ ହେଇକି ମ୍ୟୁନିସିପାଲିଟି ଟ୍ୟାପ୍ରୁ ଗୋଟେ ବାଲ୍ଟି ପାଣି ଆଣିପାରିବ ସେ? କାଠ ଚୁଲିରେ ସେ ମୋ ପାଇଁ ରୋଷେଇ କରିପାରିବ?